ଦୀର୍ଘ ସାତ ମାସ ପରେ ବର୍ଷା, ଖାଲି ବର୍ଷା ନୁହେଁ, ଆଜିର ଠିକ ବର୍ଷା ପୂର୍ବରୁ ଆରମ୍ଭ ହୋଇଥିଲା କୁଆପଥର ମାଡ଼। ଆଜିର ଏହି ବର୍ଷା ପ୍ରକୃତିକୁ ପୁଲକିତ କରିଥିଲା ବେଳେ ବର୍ଷା ପୂର୍ବରୁ ଭୟଙ୍କର କୁଆପଥର ମାଡ଼ରେ ଅନେକ ପରିମାଣରେ କ୍ଷୟକ୍ଷତି ଘଟିଛି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାର ରାମକୃଷ୍ଣପୁର, ପଡ଼ୋଶୀ ବାଲିଚନ୍ଦ୍ରପୁର, ଲାଟୁଆ, ବୈରୀ, ଛତିଆ ଅଞ୍ଚଳରେ ଅନେକ ଅଞ୍ଚଳରେ କୁଆପଥର ମାଡ଼ରେ ଅନେକ କ୍ଷୟକ୍ଷତି ଘଟିଛି। ଚାଷ ଫସଲ, ବୃକ୍ଷଲତା, ଯାନବାହନ, ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ଆମେ ଦେଖୁଛୁ ତାର ଅନେକ ଚିତ୍ର। ଅନେକ ଗୃହପାଳିତ ପଶୁପକ୍ଷୀ ବି ପ୍ରାଣ ହରାଇଥିବାର ସୂଚନା ମିଳିଛି। ଯାଜପୁରରୁ ମାନସ ମିଶ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି। ପୁରା ଭିଡ଼ିଓ କରିଥିଲି। Oh.